ଶିକ୍ଷା ମନ୍ତ୍ରୀ। ଆମେ ନିଜକୁ ଶିକ୍ଷିତ ବୋଲୁଥିବା ଲୋକମାନଙ୍କୁ ଆମ ଭାଷାକୁ ଲଦି ଦେଲେ ହବ ନାହିଁ, ତା ପାଇଁ ଭାଷା ତିଆରି କରିବା ପାଇଁ ପଡିବ। ତାର କଥା କହୁଥିବା ଭାଷାକୁ ପାଠ୍ୟକ୍ରମରେ ପରିବର୍ତ୍ତିତ କରିବା ପାଇଁ ପଡିବ। କୁଇ ତଥା ଦେଶିଆ ଭାଷାରେ ପ୍ରସ୍ତୁତ ହେବ ପାଠ୍ୟପୁସ୍ତକ। ପୁସ୍ତକ ପ୍ରସ୍ତୁତି ପାଇଁ କମିଟି ଗଠନ କଲା NCERT। ରାଜ୍ୟ ସାରା ସ୍ୱାଗତ, ଖୁସିର ମାହୋଲ। ଓଡ଼ିଆ ବୋଲି ବେଶୀ ଡର ତେରଲେ। ଏବେ ଦେଶିଆ ଭାଷା ହେଲା ଯେଉଁଟା ଆମର ଦରେନ୍ଦ୍ର ପ୍ରଧାନ ଆଜ୍ଞା ଏଇଟା କଲା ଅଛେ, ସେ ପିଲାଟି କି ସାରଦା ହିସାବ ନାହିଁ। ଦେଶିଆ ବହି ବାହାର କରି ଆମକୁ ବହୁତ ଖୁସି, ଆମର ଦେଶିଆ ଭାଷା ଦିନକେ ଦିନକେ ପାହାରି ପାହାରି ଯାଇପାରିଲୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଦିବାସୀ ଭାଷାରେ ପାଠ ପଢ଼ା ଆରମ୍ଭ କରିଥିବାରୁ ଆମେ ବହୁତ ଖୁସି। ଗତ ଉତ୍କଳ ଦିବସରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତରେ ଯାଇଥିବା ବେଳେ ଆଦିବାସୀଙ୍କ ମାତୃଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ନେଇ ଘୋଷଣା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଘୋଷଣାକୁ ମାସେ ନ ପୂରୁଣୁ ଏନେଇ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। NCERT ପକ୍ଷରୁ ଗଠନ ହୋଇଛି ବିଶେଷଜ୍ଞ କମିଟି। ଏବେ ଏହି ଘଟଣାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆଦିବାସୀ, ଯାହାକୁ ନେଇ ଏବେ ଆଦିବାସୀ ଭାଷା ପାଠ୍ୟପୁସ୍ତକରେ ସାମିଲ ହେବ। ଆଉ ପିଲା ଆଦିବାସୀ ଭାଷାରେ ଅଧ୍ୟୟନ କରିବେ ଏବଂ ଅନେକ ଜ୍ଞାନ କୌଶଳ ଆହରଣ କରିବା ସହ ଏହା ଓଡ଼ିଶାରେ ପ୍ରଥମ ଥର ଆମ ଆଦିବାସୀ ଭାଷାର ପ୍ରଚାର ପ୍ରସାର ହେବ। ଏହା ଆଦିବାସୀଙ୍କ ପାଇଁ ଗର୍ବ ଓ ଗୌରବର କଥା, ତେଣୁ ସେଥିପାଇଁ ଏବେ ସାରା ରାଜ୍ୟରେ ଏହାକୁ ସ୍ୱାଗତ କରାଯାଇଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଇଲାକାଗୁଡ଼ିକରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସାରେ ଶତମୁଖ ସମସ୍ତେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟିଆ ଗସ୍ତରେ ଆସି ଆମ ଆଦିବାସୀ ପିଲାଙ୍କ ପାଇଁ କିଛି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଅତି ସ୍ୱାଗତ ଯୋଗ୍ୟ। ଘୋଷଣା ବା ପାଠ ଘୋଷଣା ତିଆରି କରିବେ, ତା କରିବାକୁ ଯାଉଛନ୍ତି, ତା ଅତି ସ୍ୱାଗତ ଯୋଗ୍ୟ। ଏହାଦ୍ୱାରା ଆମ ଆଦିବାସୀ ପିଲାମାନେ ଅତି ସୁନ୍ଦର ଭାବରେ, ଅତି ସରଳ ଭାବରେ, ଅତି ସହଜରେ ପିଲାମାନେ ଭାଷାକୁ ବୁଝିପାରିବେ, ଭାଷାକୁ ଲେଖିପାରିବେ। ଏହାଦ୍ୱାରା ସେମାନଙ୍କର ଶିକ୍ଷାଗତ ଅଧିକରୁ ଅଧିକ ଉନ୍ନତି ହୋଇପାରିବ। ଏବେ ଦେଶିଆ ଭାଷା ଲୋକ ପାଠ ପଢ଼ା ହେଲେ ପିଲାଟିକୁ ମାନେ ବୁଝିବା ସମଝବା ଆହୁରି ବଢ଼ିଆ ପରୀକ୍ଷା ଲଗେ ମାର୍କ ଅଧିକ ଆନବାଏ। ସେଥିପାଇଁ ନାଇଁ କି ଆମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁଲିନି। ଦେଶିଆ ଭାଷାକୁ ଆମେ ସରକାରୀ ମାନ୍ୟତା ଭାବରେ ଯେଉଁ ପାଠ୍ୟକ୍ରମରେ ପିଲାମାନଙ୍କୁ ବୁଝାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି ବା ଗ୍ରହଣ କରାଯାଇଛି, ଏଇଟା ଗୋଟେ ବହୁତ ଖୁସିର ବିଷୟ। ଏହାଦ୍ୱାରା ଅଧିକାଂଶ ଗାଁ ଗହଳିର ପିଲା ସେମାନଙ୍କୁ ମାତୃଭାଷା ବ୍ୟବହାର କରି ସୁନ୍ଦର ଭାବରେ ବୁଝିପାରିବେ ଏବଂ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବହୁତ ସୁନ୍ଦର ପଦକ୍ଷେପ ନେଇପାରିବେ। NCERT ପକ୍ଷରୁ ଗଠିତ ବିଶେଷଜ୍ଞ କମିଟି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସହଯୋଗରେ ବହୁ ଭାଷାଭାଷୀ ପଟ୍ଟଚିତ୍ର, ପୁସ୍ତକ ଓ ଅନ୍ୟାନ୍ୟ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବେ। ମାତୃଭାଷାରେ ପାଠପଢ଼ା ହେଲେ କୁଇ ଓ ଦେଶିଆ ଭାଷାଭାଷୀ ପିଲାଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଏବଂ ସେମାନଙ୍କ ମଧ୍ୟରେ ସୃଜନଶୀଳତା ବିକଶିତ ହୋଇପାରିବ ବୋଲି ଆଶା କରାଯାଉଛି। ଆମର ଏ ପାଠ ପଢ଼େଇବା ଯେଉଁ ମନ୍ତ୍ରୀ ଅଛେ ଧର୍ମେନ୍ଦ୍ର ପ୍ରଧାନ ବାବୁକେ ଧନ୍ୟବାଦ ଦେବୁଛେ। ଆମର ଅବିଭକ୍ତ ଥାନାର ଯେଉଁ କୋରାପୁଟ ଜିଲ୍ଲା ଥାନାର ଦେଶିଆ ଭାଷା ମାନେ କହିବାଟା, କୁଇ ଭାଷାକୁ କହିବାଟାକେ ଆମର ହାଇଥାନେ ଲେଖବାଏ, ଯାର ଦ୍ୱାରା କି ଆମର ପିଲା ଟକିମାନେ ଅନ୍ୟ ଭାଷା ଥାନାରେ ହେଲେ ଶୀଘ୍ର ପାଠ ପଢ଼ିକେ ନା ପାରବାଇଛେ, ଇଟାକେ ଯଦି ହେଲେ ପଢ଼ିକରି ଶୀଘ୍ର ସେମାନେ ଜାଣିପାରବାଏ। ପଠାବାସୀ ସବୁ ଲୋକ ପାଖା ବହୁତ ଖୁସି, ଧର୍ମେନ୍ଦ୍ର ସାର୍ ବହୁତ ବହୁତ ଧନ୍ୟବାଦ। ଯେ ଭାଷାରେ ହେଲେ ଆଜ୍ଞା ସେଇଟା ଆମର ଶ୍ରେଷ୍ଠ ଭାଷା ହେଲେ ପରମ୍ପରା ଭାଷା, ସେଇଟା ସେ ଭାଷାରେ ଯଦି ପାଠ ହେବ ବୋଲେ ଆମର ପିଲାମାନେ ଆଉ ଶିକ୍ଷିତ ହୋଇପାରିବେ ଆଉ ଆଗକୁ ବଢ଼ିପାରିବେ ବୋଲିକରି ଆମେ ଆଶା କରୁଛୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଶିକ୍ଷିତ ହେବା ଜରୁରୀ, ଆଉ ଶିକ୍ଷା ହିଁ ଏକମାତ୍ର ମୌଳିକ ଅଧିକାର। ପ୍ରତ୍ୟେକ ଲୋକଙ୍କୁ ଶିକ୍ଷିତ ହେଲେ ହିଁ ସେମାନେ ତାଙ୍କ ପରମ୍ପରା ଆଉ ତାଙ୍କ ସଂସ୍କୃତିକୁ ଆଗକୁ ନେଇପାରିବେ। ଆଦିବାସୀ ଭାଷାରେ ପାଠ୍ୟକ୍ରମ ପୁସ୍ତକ ଛପେଇବା ପାଇଁ କହିଛନ୍ତି, ଆଉ ନିଜେ ନିଜେ ଯଦି ନିଜ ଭାଷାରେ ଯଦି ଆମେ ପଢ଼ିପାରିବା ଆମେ ବହୁତ ଆଗକୁ ଆଉ ଉନ୍ନତ ହେବା ବା ଡେଭଲପ୍ ହେବା। ଆଉ ଧନ୍ୟବାଦ ମୁଁ ଜଣାଉଛି ଧର୍ମେନ୍ଦ୍ର ସାର୍ଙ୍କୁ। ମୋଦି ସରକାର ଆଣିଥିବା ଜାତୀୟ ଶିକ୍ଷାନୀତିରେ ମଧ୍ୟ ମାତୃଭାଷା ଓ ସ୍ଥାନୀୟ ଭାଷାରେ ପାଠପଢ଼ାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।